ଗୋଟେ ସ୍ତ୍ରୀ ଯଦି ସବୁବେଳେ ବିରକ୍ତି ହେଉଛି, ଚିଡ଼ଚିଡ଼ା ହେଉଛି, ତା ମାନେ ନୁହେଁ ସିଏ ଏକ ବିରକ୍ତିଆ ଚିଡ଼ଚିଡ଼ା ଟାଇପ୍ର ଆଉ ଖରାପ ସ୍ତ୍ରୀ ଲୋକ। ସେ ଏଇଥିପାଇଁ ଚିଡ଼େ ଯେ ତା ଭିତରେ ଥିବା ବହୁତ ଗୁଡ଼ିଏ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଯାହା ନିଜ ଭିତରେ ସିଏ ରଖିଥାଏ। ସେ ଯଦି କାହାକୁ କିଛି କୁହେ କେହି ଶୁଣନ୍ତିନି ଆଉ କେହି ତା କଥା ବୁଝିବା ପାଇଁ ବି ଚେଷ୍ଟା କରନ୍ତିନି, ବିଶେଷ କରି ତା ସ୍ୱାମୀ। ସେଇ କଥା ଗୁଡ଼ା ଭିତରେ ରଖି ରଖି ତା ମନ ଭିତରଟା ଏକଦମ ଅଶାନ୍ତ ହେଇଯାଏ ଆଉ ସେ ସବୁବେଳେ ବିରକ୍ତି ହୁଏ, ଚିଡ଼ଚିଡ଼ି ହୁଏ। ଯେତେବେଳେ ସେ ଏସବୁର ସାମ୍ନା କରି କରି ଥକିଯାଏ ନା, ସେ ଚୁପ୍ ହେଇଯାଏ। ତାକୁ ଆଉ କାହା ସହିତ କଥା ହେବା ପାଇଁ ଭଲ ଲାଗେନି। ଯେହେତୁ ତାର କଥା କେହି ଶୁଣିଲେନି, ତାର ଆଉ ଇଚ୍ଛା ହୁଏନି କାହାକୁ କିଛି କହିବା ପାଇଁ, କାହା ସହିତ କିଛି କଥା ହେବା ପାଇଁ। ସେତେବେଳେ ଲୋକ ଆସି ତାକୁ କହିବେ ଆର ବହୁତ ଘମଣ୍ଡ ହେଇଗଲାଣି, ବହୁତ ଗର୍ବୀ ହେଇଗଲାଣି, ଲୋକଙ୍କୁ ଆଉ ମାନୁନି, ଲୋକଙ୍କ ସହିତ ଆଉ କଥାବାର୍ତ୍ତା କରୁନି, ବହୁତ ଗର୍ବୀ ହୁଏ।